ସକାଳ ସକାଳ କାମ କରି କରି ଥକି ପଇଲିଣି। କ'ଣ କରିବା? ଗରିବ ଲୋକ ତ କାମ ତ ନ କଲେ ଦାନା ମିଳିବନି, କାମ କରିବାକୁ ପଡ଼ିବ। ଚାଲି ହେଉଛି କାହିଁକିନା ପାଣିଟିଏ ପିଇତେ ହେଲି। ବର୍ତ୍ତମାନ ଆମ ଘର ବାଢ଼ ହେଉଛି, ଗାଈ ପଶି ହେଉଛି, ଆଉ ଗୋଟା ଅଲଗା କରିଦେଇଛି। କଣ୍ଟା ଫଣ୍ଟା ଏମିତି ଅଳିଆ ଆବର୍ଜନା ସବୁ ପଡ଼ିଛି, କଣ୍ଟା ଫଣ୍ଟା ସବୁ ପଡ଼ିଛି। ୟାକୁ ସାଇଜ୍ କରିକି ଉଠୁନି। ବର୍ତ୍ତମାନ ଗାତ ଖୋଳିମି, ଆଉ କଣ୍ଟା ଆଣିକି ବାଢ଼ କରିମି। ଆମ କଲଚରଟା ତ ସେଇଆ। କ'ଣ କରିବା? ଆମ ଜୀବନ ସାରା ତ କାମ କରି କରି ଆମେ ଥକି ପଡ଼ିବୁ। ଆଉ କାମ ପାଇଁ ଯିଏ ବି ଗରିବ ଲୋକ ଅଛନ୍ତି, କାମ କରୁଛନ୍ତି, ଏ କାମ କରିବା ଲୋକକୁ ଗୋଟେ ଲାଇକ୍ ଆଉ ସେୟାର କର, ଆଉ ସବସ୍କ୍ରାଇବ୍ କର। କାହିଁକିନା କାମ ପାଇଁ ଦୁନିଆର ସବୁକିଛି ହେଉଛି। କାମ ନହେଲେ କିଛି କରିପାରିବନି କି? ଖାଲି ବଡ଼ ଲୋକ ରହିଲେ ହେବନି, କିଛି ଗରିବ ଲୋକ ରହିବା ଦରକାର। ତାଙ୍କ ବଡ଼ ଲୋକ ଦ୍ୱାରା କାମ କରିବା ଦରକାର। ସେଥିପାଇଁ ଆମେ ମୂଲିଆ ଲୋକ ଅଛୁ। ଆଉ ଆମ ମୂଲିଆ ପାଇଁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ହେବା ଦରକାର। କାହିଁକିନା ଆମେ ପରିଶ୍ରମ ବହୁତ କରୁ।